ଦୁଇଜଣ ଯାକ ହିଁ ସାନ, କ'ଣ ଏମିତି କରିବାକୁ ଭଲ ଲାଗେ ଆମେରିକାରେ ରହିଲା ବେଳେ, ଯେଉଁଟା ଏଇ ଏମିତି ଯେମିତି କୀର୍ତ୍ତନ ପାଇଁ ହଉ କି ଇସ୍କନରେ ଜଡ଼ିତ ହେଲା ପରେ କରିପାରନ୍ତିନି କି କ'ଣ ସେମିତି କିଛି ଅଛି ନା? କାରଣ ବହୁତ ଜିନିଷ ଥାଏ ନା କରିବା ପାଇଁ, ଛୋଟ ପିଲାମାନଙ୍କୁ ବହୁତ ଇଚ୍ଛା ହୁଏ ବହୁତ ଜିନିଷ, ଆଜି ଏଇଟା ଖାଇବା ପାଇଁ, କାଲି ସେଇଠିକି ଯିବା ପାଇଁ, କାଲି ସାଙ୍ଗମାନଙ୍କ ସହିତ ଯିବା ପାଇଁ, ସେମିତି କେଉଁଠି କିଛି ବର୍ଡ଼ନ୍ ଅଛି କି ଯିବାର ନ ମାନେ ଯାଇପାରିବନି କି କ'ଣ ସେମିତି କିଛି ଅବଷ୍ଟ୍ରକଲ୍? ଅବଷ୍ଟ୍ରକଲ୍ ବୋଧେ କିଛି ନାହିଁ, ସମସ୍ତଙ୍କର ରିଷ୍ଟ୍ରିକ୍ସନ୍ସ ଥାଏ ଲାଇଫ୍ରେ, କିନ୍ତୁ ବୋଧେ ସେଇଠି ଯାହା ସବୁ ବର୍ଡ଼େନ୍ ହେଇପାରିଥାନ୍ତା ସେଇଟା କେମିତି ଆମେ କହିପାରିବୁ? ଭଗବାନ ସେଇଟା ସବୁ ଆମର ରାସ୍ତାରେ ହଟେଇ ଦେଇଛନ୍ତି। ଖାଲି କହିବି ଆମର ୱେଷ୍ଟର୍ଣ୍ଣ କଲଚର୍ ସେଇଠି ବହୁତ ଅଲଗା ଆମର ଇଣ୍ଡିଆନ୍ କଲଚର୍ଠୁ। ସେଇଠି ଆମର ଯେଉଁ ଖାଇବା ରିଷ୍ଟ୍ରିକ୍ସନ୍ ଅଛି ସେଇଟା ଟିକିଏ ଲାଗିବ ଆମଠୁ, ଆମେ ଯେଉଁ ହଷ୍ଟେଲ୍ରେ ରହୁଛୁ, କିନ୍ତୁ ସେଇଟା ଛାଡ଼ିକି ଆମର ଯାହା କିଛି ରିଗ୍ରେଟ୍ସ ନାହିଁ, ଆମେ ଯାହା ତା ଭିତରେ ହିଁ ପଶିଛୁ। ଆମର ହବିଜ୍, ସ୍ପୋର୍ଟ୍ସ, ଯାହା ମ୍ୟୁଜିକ୍, ସେସବୁ ଆମର ମନୋଭାବରେ କରିକି ଆମର ସବୁ ଅଫରିଂ ଦେଉଛୁ ଠାକୁରଙ୍କ ପାଖରେ। ନାଇଁ ବହୁତ ଜିନିଷ ଥାଏ ଖାଇବା ପାଇଁ ଇଚ୍ଛା ହୁଏ, ଯେମିତିକି ଚକୋଲେଟ୍ ହେଇଗଲା, ଆଇସ୍କ୍ରିମ୍ ହେଇଗଲା, କେବେ କେବେ ବହୁତ ଇଚ୍ଛା ହୁଏ ଖାଇବା ପାଇଁ, ସେଇ ଜିନିଷରେ କିଛି ମାନେ ନାହିଁ ତ ସବୁ ଜିନିଷ ଖାଇପାର? ଆମର ସେଇଠି କ୍ୟାଫିନ୍ର ନେବା ପାଇଁ ମନା ହେଇଛି, କିନ୍ତୁ ଅଭିୟସ୍ଲି ମାନେ ଯଦିର ଆମ ରାସ୍ତାରେ ଗାଡ଼ି ଚଲାଉଛୁ ଆମର ନିଦ ଲାଗୁଛି, ତାହେଲେ ସେଇଟା ଚକୋଲେଟ୍ ନହେଲେ ଟିକେ କୋଲ୍ଡ ଡ୍ରିଙ୍କ୍ ପିଇବା ପାଇଁ ତ ଦରକାର। କିନ୍ତୁ ଆମର ସେଇଠି ଯେଉଁ ପୁରା ପିଲାଦିନଠୁ ଆମେ ତ କିଛି ଆଇଁଷ ପିଆଜ ରସୁଣ ସେଇଠି ଖାଉନୁ, ସୋ ଯେତେବେଳେ କେବେ ଖାଇନାହାନ୍ତି ନନ୍ଭେଜ୍, ଅନିଅନ୍, ଗାର୍ଲିକ୍ କିଛି ବି ନାହିଁ? ପିଆଜ ରସୁଣ ଖାଉଥିଲି ଯେତେବେଳେ ଛୋଟ ଥିଲି, କିନ୍ତୁ ଛାଡ଼ି ଦେଇଛି ଯେତେବେଳେ କଲେଜରୁ ଆଡ଼ମିସନ୍ ହେଇଥିଲି। ମାନେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ମୁଁ କହୁଛି ଅନିଅନ୍ ଗାର୍ଲିକ୍ କିନ୍ତୁ ସେମାନେ କହୁଛନ୍ତି କି ପିଆଜ ରସୁଣ, ଏଇ ଜିନିଷ ଆମେ ସବୁ ଏଇଠି ବୁଲିକି ବେଶୀ ସମସ୍ତେ କହୁଛନ୍ତି ମାନେ ବିନା ପିଆଜ ରସୁଣ। ଆମର ସେଇଠି ହଷ୍ଟେଲ୍, ଆପଣ କହୁଛନ୍ତି ଆପଣ ହଷ୍ଟେଲ୍ରେ ରୁହନ୍ତି ପାଠ ପଢ଼ିବା ପାଇଁ, ସେଇଠି ସୁବିଧା ଥାଏ ଖାଇବା ପାଇଁ? କାରଣ ସେଇଠି ତ ବହୁତ ପିଲା ରହୁଥିବେ, ସେଇଠି ତ ଖାଇବାର ସୁବିଧା ନଥିବ, ସେଇ ସମୟରେ କ'ଣ କରନ୍ତି? ମୁଁ ମୋର ଲଞ୍ଚ ଟାଇମ୍ ହେଲେ ମୋର ଡର୍ମ ରୁମ୍ ଭିତରେ ବସେ, ଆଉ ଯଦି କ୍ୟାଫେକୁ ଯିବି, କ୍ୟାଫେଟେରିଆର ଲଞ୍ଚ ରୁମ୍, ସେଇଠି ଟିକେ ମୋର ଟିଫିନ୍ରେ ଭାତ ରଖିବି, ଭାତ ଡର୍ମ ରୁମ୍କୁ ଆଣିକି ଯାହା ମୋର ଆସୁଛି ବନେଇବା ପାଇଁ ମୁଁ ତା ସାଙ୍ଗରେ ହିଁ ଖାଏ। କିନ୍ତୁ ବେଳେବେଳେ ମୁଁ ମୋ ସାଙ୍ଗ ସାଙ୍ଗରେ ମିଶିକି ଖାଏ, କିନ୍ତୁ ଯଦି ସେଇଠି ବସିବି ତାହେଲେ ମାନେ ମନ ଇଚ୍ଛା ହେବ ଆଉ ଟିକେ ବସିବା ପାଇଁ, ଗପିବା କରିବା ପାଇଁ। କିନ୍ତୁ ଯଦି ମୁଁ ଏକା ରୁମ୍ରେ ଖାଏ ତାହେଲେ ମୁଁ ମୋର ନିଜ ଜିନିଷ କରିପାରିବି, ପାଠ ପଢ଼ିପାରିବି ଖାଇବା ସାଙ୍ଗରେ, ନହେଲେ ଯାଅ ବଲିଉଡ୍ ମୁଭି ଦେଖିବି, ସେଇଟା ବି ଦେଖିପାରୁଛି। କିନ୍ତୁ ସମସ୍ତଙ୍କୁ ଦେଖିକି ମୋର କିଛି ଆସୁନି ଏଇଟା ଖାଇବା ପାଇଁ, ଏଇଟା ମନ ଇଚ୍ଛା ଅଛି କରିବା ପାଇଁ, ସେଇଟା କିଛି ନାହିଁ। ଆଚ୍ଛା, ଏ ଭିତରେ ଆପଣ ଆଉ ଗୋଟେ କଥା କହିଲେ, ବଲିଉଡ୍ ମୁଭି ଦେଖନ୍ତି, ଆପଣ ସେଇଠି ରହିକି ବଲିଉଡ୍ ମୁଭି ଦେଖନ୍ତି? ମୁଁ ତ ଖାଲି ବଲିଉଡ୍ ମୁଭି ଦେଖେ। ପସନ୍ଦ କୋଉ ଫିଲ୍ମ ଏମିତି ରୋମାନ୍ସ? ଓଲ୍ଡ ହିନ୍ଦୀ ମୁଭିଜ୍ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ନୁହେଁ, କିନ୍ତୁ ମାନେ 1990s 2000s ଯେଉଁ ହମ୍ ସାଥ ସାଥ ହେ, ବିବାହ, ସେମିତି ଭଳି ଆମକୁ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।